ମାନେ ମୁଁ ଆଜିକାଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଓକେ, ତ ବାସ୍ ମୁଁ ଆସିଲି ତ ଏବେ ଗାଧେ ଗୁଧାକି ଆସିକି ଯାଇଲି ଦୋକାନର କିଛି କାମ ପାଇଁ। ଦୋକାନର କାଲି ତ କାମ କରିଦେଇଲି, ଆଉ ଗୋଟେ ଯାହା ଖାଲି ଥାକୁ କରିବା ପାଇଁ ଯାଇଲି, ଆଉ ଥାକର ତ ରାକ୍ଷୀ ରଖିବା ପାଇଁ ଥାକ କରିବା ପାଇଁ ଯାଇଲି। ଯେଉଁ ବାସ୍ ଥାକ କରିକି ଏବେ ଆସିଲି, ଏବେ ଖାଇବି ଆଣ୍ଡ ଏବେ ରୁଟି ଖାଇକି ପୁଣି ଯିବି ଦୋକାନ ଷ୍ଟାର୍ଟ କରିବି। ଓକେ, ତ ବେକ୍ କରିକି ଦେଖାଉଛି କ'ଣ ରୋଷେଇ ହେଇଛି। ଏଠି ହେଲା ରୁଟି ଆଣ୍ଡ ଏଠି ହେଲା ଲାଉର ତରକାରୀ। ତରକାରୀ ଲାଉ ତରକାରୀ ମୋତେ ଜମା ପସନ୍ଦ ନୁହଁ, ତଥାପି ଆଜି କଷ୍ଟେ ଭୋକ ଲାଗିଛି, ଯେତେବେଳେ ଖାଇଦେବା, ଖାଇକି ଯିବା ବାସ୍ ଦୋକାନକୁ ଯିବା, ଦୋକାନରେ ଯାଇକି ସେଲ୍ କରିଦେବା। ଏଠି ବାସ୍ ସଜେଇଛି, ଏତେ କିଛି ଏଠି ଆହୁରି କିଛି ରାକ୍ଷୀ ଅଛି, ଏତେ କିଛି ସଜେଇଛି। ତ ବାସ୍ ମୁଁ ପୁରା ରାକ୍ଷୀ ସଜେଇକି ଆପଣଙ୍କ ସାଙ୍ଗରେ ଦେଖାଉଛୁ। ତ ଆଗରେ ପୁରା ଗ୍ରୀନ୍ ଗ୍ରୀନ୍ ଗାଈ ଜରୁଛନ୍ତି। ତ ଏଠି ସିଟ୍ ଚେୟାର ଆଣିଛି ଦୁଇଟା, ତ ଏଠି ତଳେ ଜରି ଗୋଟେ ପକେଇ ଦେଇଛି। ଓକେ, ତ କେମିତି ଲାଗିଲା ସେଟା ପୁରା କହିବେ, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ଓକେ, ତ ବାସ୍ ମୁଁ ସଜେଇକି ଆପଣଙ୍କ ସାଙ୍ଗରେ ଦେଖାଉଛି। ଦୋକାନ ସବୁ ହେଇଗଲା, ଦୋକାନ ହେଇଗଲା, ଏମିତି କିଛି ଦୋକାନ ଲାଗୁଛୁ। ଓକେ, ଫାଇନାଲି ହେଇଗଲା। ମୁଁ ଆସିକି ଖାଇ ଖୁଆକି ଏବେ ବସିଥିଲି, ଯାଇକି ତ ଏବେ ତ ଆଜି ତ ବିକ୍ରି କିଛି ହେଇନି, ହେଇଛି କମ୍ ସମ୍ କିଛି ବିକ୍ରି ହେଇଛି। ତ ବାସ୍ ମୁଁ ତ ଏବେ ବସିଛି ଏଇଠି, ବସିକି ଏଇଠି ବାସ୍ ରେକର୍ଡ଼ କରୁଛି ଭିଡ଼ିଓ। ତ ଆଉ ତ କିଛି ଏଗୁଡ଼ା ବି ସଜେଇବାର ଅଛି ରାତିରେ, ଏଗୁଡ଼ା ସବୁ ଜୟ ରାକ୍ଷୀ ଏଗୁଡ଼ା ସବୁ ସଜା ହେବ ସାଇଡ଼୍ରେ, ସବୁ ଏ ସାଇଡ଼୍ରେ ଆର ସାଇଡ଼୍ରେ ସବୁ ସଜା ହେବ। ସଜାକି ଯେମିତି ଭଲ ଲାଗିବ ଆପଣମାନଙ୍କୁ, ଭଲ ଲାଗିବ ସେମିତି କରାହେବ କିଛି। ଓକେ, ତ ଆଉ ତ ଏବେ କିଛି ଏବେ ତ କରିହେବନି, କାରଣ ଷ୍ଟେପ୍ଲର୍ ଏକା ଦରକାର, ପିନ୍ ସବୁ ଦରକାର, ସେଥିପାଇଁ ଏବେ ତ କିଛି କରିବିନି, ସନ୍ଧ୍ୟାରେ ଷ୍ଟାର୍ଟ କରିବି, ନହେଲେ ଆଜି ଯାହା ଥିବ ଏମିତି କାଲି ସେ କରିବି। ତ କିଛି ଏମିତି ଦେଖିବା କ'ଣ ଭଲ ଯେମିତି ଲାଗିବ ଆପଣ, ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ। ତ ଫାଇନାଲି ରାକ୍ଷୀର ଷ୍ଟକ୍ ତ ରାକ୍ଷୀ ସବୁ ଷ୍ଟାର୍ଟ ହେଇଗଲା, ତ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ କୁହନ୍ତୁ। ଯଦି ବି ଭଲ ଲାଗୁଛି ଏଇନା ଦୁଇ ଦିନ ଏଇନା 15 ଦିନ କାନ୍ତର ଭିଡ଼ିଓ ଟିକେ ଆଣ ବାସ୍। ମୁଁ ଏବେ ଆସିକି ଏବେ ତ ରାକ୍ଷୀ ଦୋକାନ ପାଖରେ ହିଁ ଅଛି, ତ ଆଗରେ ବସି ଖେଳୁଛନ୍ତି ପିଲାମାନେ ସବୁ, ଜୁମ୍ କରି ଦେଖାଉଛି। ତ ଏଠି ବାସ୍ ଜୁମ୍ ହେଇକି ବସି ଖେଳୁଛନ୍ତି। ଏଠି ଭାଇ ବସିଛି କୁଡ଼ିଙ୍ଗ ପୁଅ, ଆଉ ଏଠି କିଛି ରାକ୍ଷୀ ତ ଫୁଲ ଦେଖେଇଥିଲି ଆପଣଙ୍କୁ। ଓକେ, ବାସ୍ ଏବେ ତ ମୁଁ ଆସି ଘର ଖାଇବା କି ଏବେ ସ୍ୱିଟି ଆସିଲେଣି, ତ ଆପଣଙ୍କୁ ଏବେ ଦେଖାଉଛି। ତ ଆଜି ଏତେ ଥକିଯାଇଛି ନା ଦୋକାନରେ, ପୁରା ଦିନ ସାରା ବସିକି ଖରାରେ ପୁରା ଗରମରେ ପୁରା ଦେହ ଅବସ୍ଥା ନେଇ କଥା କରୁଛି। ତ ଏବେ କ'ଣ କରିବି ନା ଫାଷ୍ଟ ଶୋଇଯିବି, ତ ଆପଣ ଦେଖାହେବେ ନେକ୍ସଟ ବ୍ଲଗ୍ରେ। ତ ଯିଏ ବି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନା ଜଲ୍ଦି ଯାଇକି ସବସ୍କ୍ରାଇବ୍ କର, ଏଣ୍ଡ ଅଲ୍ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦେବ, କାହିଁକିନା ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼୍ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ ଯେ ମୁଁ ଭିଡ଼ିଓ ଅପଲୋଡ଼୍ କଲି। ଓକେ, ତ ଯାଇକି ଜଲ୍ଦି ଜଲ୍ଦି ଅଲ୍ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦେବ ଆଉ ସବସ୍କ୍ରାଇବ୍ କର। ତ ଯିଏ ବି ଭିଡ଼ିଓ ଦେଖୁନ ଡେଲି ଭିଡ଼ିଓ ଅପଲୋଡ଼୍ ହେଉଛି, ଜଲ୍ଦି ଯାଇକି ଦେଖ। ଓକେ, ତ ଫୁଲ୍ ରାକ୍ଷୀ ଆଜି ତ ଫାଇନାଲ ରାକ୍ଷୀ ଦୋକାନ ବି ଓପନ୍ ହେଇଗଲା, ତ ଫୁଲ୍ ଡିଟେଲ୍ସ ରାକ୍ଷୀ ଦୋକାନରୁ କେତେ କେମିତି ବିକ୍ରି ହେଉଛି, କେମିତି ଲାଭ କି କେତେ, ଆପଣଙ୍କୁ ଫୁଲ୍ ଡିଟେଲ୍ସ ସରିଲା ପରେ ହିଁ ଆପଣଙ୍କୁ ଦେବି। ତ 15 ଦିନ ଟିକେ ବହୁତ ମାନେ ରାକ୍ଷୀ ଦୋକାନରେ ଭିଡ଼ିଓ ଆସିବ, ତ ସରି। ଓକେ, ତ ବାସ୍ ଆଉ ଆପଣଙ୍କ ଦେଖାହେବି ନେକ୍ସଟ ବ୍ଲଗ୍ରେ। ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ଲୋକ। ଥ୍ୟାଙ୍କସ୍ ଫର ୱାଚିଂ, ବାଏ ବାଏ ବାଏ।